ଆସନ୍ତୁ ଆମର ଆଲ୍ଟ୍ରୋ ଟାଙ୍କା ମାରିବା ଲଗେଇବା ଆଉ। ଗେଟ୍ ତ ଠିଆ କରିଦେଇଛୁ ଆଲ୍ଟ୍ରୋ ଲକ୍ ଲଗାଇବା ପାଇଁ, କେବଳ ଆଲ୍ଟ୍ରୋ ଲାଗିବ, ହ୍ୟାଣ୍ଡେଲ୍ ଲାଗିବ, ବାହାର ପଟରେ ତାଲା ପୁଣି ତାଲା ହୋଲ୍ ଲାଗିବ ଆଉ। ତ ପିଣ୍ଟୁ ଆମର ସୁଟିଂ କରି ଦେଖନ୍ତୁ କେଉଁ ଭଳିଆ ସୁଟିଂ ସବୁ କରୁଛି। ଆଉ ମୁଁ ଭଏସ୍ ଓଭର୍ କରୁଛି ଭିଡ଼ିଓ ଲାଷ୍ଟକୁ, କାହିଁକିନା ମୁଁ କହିନାହିଁ କାମ କଲାବେଳେ, ତ ସିଏ ଆଉ କହିନାହିଁ କ୍ୟାମେରା ଧରିଛି ନା, ମୋତେ ଏଡ଼ିଟିଂ କରିବାକୁ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ଜଗା ତାଙ୍କର କଟାକଟି କରୁଛନ୍ତି, ମୁଁ ୱେଲ୍ଡିଂ ମାରୁଛି ଆଉ। କିନ୍ତୁ ଆମର ପୁରା ଡ୍ରୋନ୍ ସିଷ୍ଟମ୍ ଭଳିଆ ପୁରା ଭିଡ଼ିଓ ଏଡ଼ିଟିଂ କରୁଛି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ କାମ ହେଉଛି ଆଉ। ଲକ୍ଟା ଲଗାଇ ସାରିଲା ପରେ ଏଇଟା କ'ଣ କାନ୍ଥରେ ଡମଣି ପୋତା ହେବ, ଆମେ ଫିଟିଂ ଲଗେଇ ଛାଡ଼ୁ, ସେ ତାଙ୍କର ରାଜମିସ୍ତ୍ରୀ ଫିଟିଂ କରିବେ ୱାଲ୍ରେ ଆଉ। ତ ଭିଡ଼ିଓ ଦେଖନ୍ତୁ, ଡମଣି ଲଗାଇ ସାରିଲା ପରେ ଆଲ୍ଟ୍ରୋ ଲଗାଇ ସାରିଲା ଫାଇନାଲ୍ ୱେଲ୍ଡିଂ ମାରୁଛି ବର୍ତ୍ତମାନ। ମେଘ ପାଗ ଆମର ମିନିମମ୍ 5-6 ଦିନ ଆগে ହେଲାଣି, ଖରା ଟୋଟାଲ୍ ନାହିଁ, ଖାଲି ମେଘୁଆ ପାଗ। ଦେଖୁଥିବେ ସବୁବେଳେ ଖାଲି ମେଘୁଆ ପାଗ ରହୁଛି, ଖରା ହେଉନାହିଁ। ବର୍ଷା ଖାଲି 5 ମିନିଟ୍ ପକଉଛି, ଛାଡ଼ି ଯାଉଛି। ଦୋକାନରେ ଆମେ 3 ଜଣ ଅଛୁ, ଜଗାଦା, ମୁଁ, ପିଣ୍ଟୁ, ବିଚିତ୍ର ନାହିଁ। କାମ ଚାଲିଛି ଆଉ। ଫିଟିଂଟା ହେଲେ ଲଗେଇବା, ଜଗାଦା ହ୍ୟାଣ୍ଡେଲ୍ ତିଆରି କରୁଛନ୍ତି ଗେଟ୍ ଲାଗିବା ପାଇଁ। କ'ଣ ହଉଛି ଏଇଟା? ହ୍ୟାଣ୍ଡେଲ୍ ଏତେ କ'ଣ ନଇଁଛ ଦେଖାଯାଉନି? ତ ଅଛି କେତେ ପାଇବି? ହଁ, କ'ଣ ହ୍ୟାଣ୍ଡେଲ୍ ହବ? ହ୍ୟାଣ୍ଡେଲ୍ ହବ? ହ୍ୟାଣ୍ଡେଲ୍ ହେଲା ଆମର ଡବଲ୍ ଲକ୍ ଏଠି ଗୋଟେ ଉପରେ ଗୋଟେ। ହଁ, ସାମ୍ନା ପଟେ ଏପଟରେ ଲକ୍ ଲଗାଇ ଆସିଲେ ବାହାର ପଟୁ ସାମ୍ନା ପଟା କରିବା, କେବଳ ଆଙ୍କର ଆଲ୍ଟ୍ରୋ ପଡ଼ିଲା ଭିତର ପଟେ ଘରର, ବାହାର ପଟେ ଖାଲି ତାଲା ହୋଲ୍ ମରା ହେବ, ଡବଲ୍ ତାଲା ପଡ଼ିବ। ତ ଏପଟ ସରୁ ବାହାର ପଟ ସାମ୍ନା ପଟକୁ ଯିବା ଆଉ। ଏପଟ ସରିଗଲା ଦେଖନ୍ତୁ, ୱେଲ୍ଡିଂ ସରିଗଲା, ତାଲା ଗୋଟେ ପଡ଼ିବ, ଆଲ୍ଟ୍ରୋ ଗୋଟେ ପଡ଼ିବ, ଡବଲ୍ ଲକ୍ ହେଲା। ଏପଟ ସରୁ ପଛପଟକୁ ଯିବା। ତାଲା ସେଇଠି ଅଛି। ତାତି ଯାଉଛି। କ'ଣ ହେଉଛି? ବେଶୀ ପାଖକୁ ଆଣିବୁନି, କାହିଁକି ସ୍ପାଟର ପଡ଼ିବ। ସ୍ପାଟର ମାନେ ତାପରେ ପଡ଼ିଯିବ। କ'ଣ ହେଉଛି? ମାର ସେଟା ବାଡ଼ାବାଡ଼ି କରନା। ଏପଟା ଆଉ ସାମ୍ନା ପଟ ମାନେ ବାହାର ପଟ ଗୋଟେ ରହିବ, ମାନେ ମଝିରେ ଦୁଇଟା ମୟୂର ଲେଜର କଟିଂ ଲାଗିଛି, ଦୁଇ ସାଇଡ଼୍ରେ ମଝିଆ ମଝି ଦୁଇଟା ଫୁଲ ଲାଗିଛି। ତ ଦେଖନ୍ତୁ ବାହାର ପଟ ଏଇଟା ଲକ୍ ଲଗାଉଛି, ଖାଲି ତାଲା ହୋଲ୍ ଲାଗିବ ଆଉ, ଡବଲ୍ ଆଉ। ଆଙ୍ଗୁଠୁ ଖାଲି ବାଡ଼ାବାଡ଼ି ଆଉ କରୁଛି। ଏଇଟା ଏ ଗେଟ୍ର ଲମ୍ବା ଅଛି, ପଳେଇଲା ସିଆଡ଼େ। ହାଇଟ୍ ହେଉଛି 8 ଫୁଟ, ୱିଥ୍ ହେଉଛି 16 ଫୁଟ। ସୁପରଭାଇଜର ଘରର ପୁଟି କରି ଲାଗିବ ଏଇଟା ଆଉ। ଏସବୁ ପାଇପ୍ ହେଉଛି ଫ୍ରେମ୍ ହେଇଛି 1.5 ଇଞ୍ଚିଆର, ତା ଭିତରେ ଲାଗିଛି 3-4 ସୁପରଭାଇଜର 1.5 କାଲି ଇଞ୍ଚ। ଗେଟ୍ ଲଗାଯିବ। ଆଉ ଡିଜାଇନଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ଏଥିରେ ଖାଲି ବାକି ରହିଲା ହ୍ୟାଣ୍ଡେଲ୍ ଲାଗିବ, ହ୍ୟାଣ୍ଡେଲ୍ ଲାଗି ସାରିଲେ କମ୍ପ୍ଲିଟ୍ ହେବ। ଷ୍ଟାର ବୋଲ୍ଟ ହେରିକା ପଛେ ଲାଗିବନି, ତାଙ୍କର ଗ୍ରାନାଇଟ୍ ଫ୍ରାନାଇଟ୍ ପଡ଼ିବାର ଅଛି, ଏଇଟା ପଛରେ ଲାଗିବ। ତାଙ୍କର ବାହାର ଗେଟ୍ ଲାଗିଛି, ଆଉ ଯଦି ଆମେ ଲଗେଇଦେବୁ ଷ୍ଟାର ବୋଲ୍ଟ, ସେ ଗ୍ରାନାଇଟ୍ ହଜି ପୁରା ହବ ହାଇଟ୍ ହେଇଯିବ, ଫଟୋ ଗୋଟେ ପୁଣି ଦେବି। ଲକ୍ କରିବା ଅସୁବିଧା ହେବ, ହେଲେ ପଛରେ ଲାଗିବ। ବର୍ତ୍ତମାନ ଖାଲି ଏତିକି ହେଇଯିବ, ଏଇଟା ନେଇକି ଫିଟିଂ କରିଦେବି, ତାପରେ ଷ୍ଟାର ବୋଲ୍ଟରେ ପଛରେ ଲାଗିବ ତାଙ୍କ ଗ୍ରାନାଇଟ୍ ପଇଲେ ଆଉ। କାଲି କୋଉଠି ଯିବ ଗେଟ୍ ଲାଗିବାକୁ? କାଲି ଲାଗିବ ଏଇ ଗେଟ୍ ଲାଗିବ? କୋଉଠି ଲାଗିବ ଏଇଟା? ଏଇଠି ଆମ ଗାଁରେ। ତମ ଗାଁରେ କୋଉଠି? ଆପାର୍ଟମେଣ୍ଟ ନଗରୀ। ଯୋଉ ବଡ଼ ଆପାର୍ଟମେଣ୍ଟଟା? ସାରଙ୍କର ଗାଁରେ। ମୋର ତ ଲକ୍ ଫକ୍ ସବୁ ଲଗେଇବା ଲାଗି ସରିଲାଣି, ଖାଲି ଫାଇନାଲ୍ ୱେଲ୍ଡିଂ ମାରି ଲଗାଇ ସାରିଲା ପରେ ଜଗାଦା ହ୍ୟାଣ୍ଡେଲ୍ କରିସାରିଲେ ହ୍ୟାଣ୍ଡେଲ୍ଟା ଫିଟିଂ ହେବ ଖାଲି ଆଉ।
मोर खाली वेल्डिंग काम सरला तो डाउन फोन सब लगे दी लग भी वेल्डिंग सरला जगह हैंडल तैयारी कर लगेगा आ दादा हैंडल ले गेला हैंडल देखिया हैंडल प्रस्तुत चढ़ी देख दादा को चढ़ी देख फाइनल आम जगह हैंडल तैयारी कर हैंडल वेल्डिंग मार्सन तो हैंडल लगे सार अपने साइंडिंग फाइंडिंग अच्छी मारियार गोटे गोटे हैंडल लगे सारा एपटा ये हूँ भितर पटे फ्लाट बैंड कर हैंडल करदेलु बाहर पटे पाइप रे हैंडल तैयारी देखे सामना पट गल देखे बाहर पटा आ गोटे हैंडल मार्सन जगह मारी सारतु दादा आमर गेट्र मुंडी माइले हैंडल लगे गोटे पकईली बारती तो सांग देखो गेट्र फाइनाल लुक सामना पटू तो हैंडल फैंडल सब लगिगला देखो हैंडल लगी माने 1.5 फुट लेखार हैंडल करदेलु कब्जा सब लगी 3टा सामना पटे खाली साइंडिंग पॉलिश हो हैंडल लगी देखी 1.5 फुट लेखार लगेदेलु हैंडल 2टा सामना पटे खाली साइंडिंग है गेट पूरा जलिब आ गेट आपन निश्चय कमेंट जनइबे वीडियो भल पाइबे नुआ चैनल सब्सक्राइब करेंगे बेल आइकन प्रेस करेंगे पुणी आ वीडियो देखा रोचे जय जगन्नाथ।